ସେଇ ପାଖକୁ ଲାଇନ ପୋଲ ଗୋଟେ ମୋର ବାଉଣ୍ଡରୀ ଭିତରେ ପକେଇ ଦେଇଛନ୍ତି। ମୋର ଛାତ ଉପରକୁ ପଡୁଛି ସେଟା ସବୁ। ଛାତ ଉପରକୁ ଗଲାକୁ ମତେ କରେଣ୍ଟ ସକ୍ ମାରୁଛି। ମୋ ମାକୁ ବି ଝିକି ଦେଲାନି 2 ଥର ଖଣ୍ଡେ। ମୋ କଥା ମୁଁ ଆସି କେତେ ଥର କହିଲିନି ମୋ ପୋଲ ଘୁଞ୍ଚା ବୋଲି ପୋଲ ଘୁଞ୍ଚଉନାହାନ୍ତି। ମତେ ଖାଲି ଏଷ୍ଟିମେଟ ଗୋଟେ ଦଉଛନ୍ତି। ଏଷ୍ଟିମେଟ ଦଉଛନ୍ତି ତମେ 2 ଲକ୍ଷ ବାନ୍ଧ। ମୁଁ 2 ଲକ୍ଷ ଟଙ୍କା, ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ମୋ ମା ଗୋଟେ ହ୍ୟାଣ୍ଡିକାପ୍ ଲୋକ, ମୁଁ କୋଉଠୁ ଆଣିକିନା ବାନ୍ଧିବି? ସେଟା ବି ଶୁଣୁନାହାନ୍ତି। ନାଇଁ ମୁଁ ସେଟା କହିନି ମୋ ଜାଗାରେ ତମେ ପୋଲ ପୋତିଲ କେମିତି ବୋଲେ ସେଟା ତମର ଘର ନ ହବା ଆଗରୁ, ତମର ଘର ନ ହବା ଆଗରୁ ଆମେ ସେ ପୋଲ ଟା ପକେଇ ଦେଇ ପଡିଛି, ତମେ ଘର ପଛରେ ବାନ୍ଧିଲ। ମୁଁ କହିଲି ନାଇଁ ସାର୍ ମୋ ଘର ସ୍ଲାବ ହେଲା ପରେ ତମେ ପୋଲ ପକେଇଛନ୍ତି ବୋଲେ ମୋ କଥା ଶୁଣୁନାହାନ୍ତି। କି କହୁଛନ୍ତି ନାଇଁ ତମେ ମିଛ, ଘର ନଥିଲା ସେଠି ଆମେ ପୋଲ ପକେଇଛୁ। ମୋ ତାପରେ ମୁଁ ଏବେ ଏଥିରେ ପକେଇଲି, ଜନଶୁଣାଣିରେ ପକେଇଲି। ଜନଶୁଣାଣିରେ କଲେକ୍ଟର ବି କହିଲା ନାଇଁ ତାଙ୍କ କଥା ଟିକେ ବୁଝ ବୋଲା ନା ଆମେ ବୁଝିବୁ। ଏଜୁ ଆଉ ଏକଜୁଟ ଇଞ୍ଜିନିୟର କହିଲେ ଆମେ ବୁଝିବୁ ବୋଲିକିନା କହିଲେ ସେଠି ଆମେ ସମାଧାନ କରିଦେବୁ। ମୁଁ ସେଠୁ ଆଇଲା ପରେ ମୋର ଇନକ୍ୱାରି ଗଲେ, ଯାଇ ଇନକ୍ୱାରି କରି ଦେଖିକି ଆସିକି ଆମେ କରିବୁ ବୋଲି କହିଲେ। ସେମାନେ କଲେନି। ନ କଲାକୁ ଫେର ମୁଁ କଲେକ୍ଟର ପାଖକୁ ଗଲି। କଲେକ୍ଟର ସାର୍ଙ୍କୁ କହିଲି, ସାର୍ କହିଲେ ମୁଁ ତ ଆଉ କିଛି କରିପାରିବିନି, ଆଉ ମୁଁ କିଛି ସାହାଯ୍ୟ କରିପାରିବିନି। ମୁଁ 30,000 ଟଙ୍କା ଯଦି ହବ ବୋଲି ମୁଁ ସାହାଯ୍ୟ କରିବି, ମୁଁ ଆଉ ଅଧିକ ସାହାଯ୍ୟ କରିପାରିବିନି। ସେଠୁ ଯେମିତି ନ କହିଲେ ମୁଁ ଫେର ଏଠିକି ଆସିଲି। ଏଠି ଗୋଟେ ମତେ ଏଷ୍ଟିମେଟ ପେପର ଗୋଟେ ଦେଲେ, କଲେକ୍ଟରକୁ ନେଇକି ଦେଇଦିଅ ବୋଲି। ମୁଁ କଲେକ୍ଟର ପାଖରେ ଏଷ୍ଟିମେଟ ପେପର ନେଇକି ଦେଲି। ସେଠୁ ଆଉ କିଏ ଶୁଣିଲେନି। ତାପରେ ମୋହନ ମାଝି ପାଖକୁ ମୁଁ ମୋବାଇଲରେ ଇଏ କରି ପକେଇଲି। ମୋହନ ମାଝି ସାର୍ କହିଲେ ଯେ ଏଠି କଲେକ୍ଟର ପାଖକୁ ପଠେଇଲେ। କଲେକ୍ଟର ପାଖରେ ନାଇଁ ତାଙ୍କର ସମାଧାନ ଟିକେ ତମେ ବୁଝ, ତମ ପାଖଟା ତମେ ବୁଝିଦିଅ ବୋଲି ତାଙ୍କେ ଲେଖିକି ଛାଡିଦେଲେ। ଏଠି କଣ କଲେ କଲେକ୍ଟର ଅଫିସରେ ତମ ସମାଧାନ 12 ତାରିଖ ଦିନ ହେଇଗଲା ବୋଲିକି ଆମକୁ ମେସେଜ ଗୋଟେ କରିଦେଲେ, ଆଉ ଏଷ୍ଟିମେଟ 1,20,000 ଟଙ୍କା ତମେ ବାନ୍ଧବ, ସମାଧାନ ତମ 12 ତାରିଖ ହେଇଗଲା। ଶୁଣୁନାହାନ୍ତି। 12 ତାରିଖ ଦିନ ତମେ ଇଏ କରିବ ବୋଲି ତମ ସମାଧାନ ହେଇଗଲା। ଆମେ ବି ସେଠିକି ଯାଇନୁ, ଆମ ସମାଧାନ କେମିତି ହେଲା? ଆଜି ମୁଁ ଏଠି ସୁଇସାଇଡ କରିବି। ମୁଁ ଆଜି ମୋ ମା ମୁଁ 2 ପରାଣୀ ସୁଇସାଇଡ କରିବୁ। ମୋ କଥା ମୁଁ ସମସ୍ତଙ୍କ ପାଖକୁ ଗଲି, ଏସି ପାଖକୁ ବି ଗଲି, ମାନେ ସମସ୍ତ ପାଖରୁ ସରିଗଲାଣି। ମୋର ଆଉ କିଛି ଉପାୟ ନାହିଁ। ମୁଁ ଲାଷ୍ଟକୁ ଆଜି ଏଠି ସୁଇସାଇଡ, ମା ଝିଅ 2 ଜଣ ସୁଇସାଇଡ କରିବୁ। ଏକଜୁଟ ଇଞ୍ଜିନିୟର କହୁଛନ୍ତି ମୁଁ ବାହାରେ ଅଛି, ମୁଁ ଆସିପାରିବିନି। ମୁଁ 10 ମିନିଟ୍ ଭିତରେ ନୂଆ ସୁଇସାଇଡ କରିବାଟା ମୁଁ କରିବି ବୋଲି କହିଛି।